ହେଲା ବହୁ ପ୍ରତୀକ୍ଷାର ଅନ୍ତ। ଜୁଲାଇ 8 ତାରିଖରେ ଖୋଲିବ ରତ୍ନ ଭଣ୍ଡାର। ଖୋଲିବ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ସ୍ୱତନ୍ତ୍ର ଟିମ୍ ଦ୍ୱାରା ସ୍ଥିତି ଅନୁଧ୍ୟାନ ପରେ ମରାମତି ହେବ ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରର ସ୍ଥିତି ଶୋଚନୀୟ। ଅଳଙ୍କାର ନଷ୍ଟ ହେବାର ରହିଛି ଆଶଙ୍କା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ ତର୍କ ବିତର୍କ ଉପରେ ଲାଗିବ ବିରାମ। ଖୋଲିବ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ଆସନ୍ତା ଜୁଲାଇ 8 ତାରିଖରେ ରତ୍ନ ଭଣ୍ଡାର ଖୋଲାଯିବ। ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ପରେ 8 ତାରିଖରେ ଖୋଲାଯିବ ରତ୍ନ ଭଣ୍ଡାର। ଏଥିପାଇଁ ରତ୍ନ ଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ରତ୍ନ ଭଣ୍ଡାର ଖୋଲାଯାଇ ଅନୁଧ୍ୟାନ କରାଯିବା ପରେ ଏହାର ମରାମତି କାର୍ଯ୍ୟ କରାଯିବ ବୋଲି ବଡ଼ ବଡ଼ମାନେ ରାୟ ଦେଇଛନ୍ତି। ତେବେ ରତ୍ନ ଭଣ୍ଡାର ସ୍ଥିତି ଅତ୍ୟନ୍ତ ଶୋଚନୀୟ ଥିବାରୁ ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ କରି ବଡ଼ପଣ୍ଡାଙ୍କ ସମେତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ କ୍ଷୋଭ ପ୍ରକାଶ କରିବା ସହିତ ଏହାର ଶୀଘ୍ର ମରାମତି ଏବଂ ଅଳଙ୍କାର ଗଣତି ପାଇଁ ଅପିଲ କରି ଆସୁଥିଲେ। ହେଲେ ଏନେଇ କର୍ଣ୍ଣପାତ କରୁନଥିଲେ ତତ୍କାଳୀନ ସରକାର, ଯାହାକୁ ଚଳିତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ଆଉ ଏହାର ଆଧାରରେ ବର୍ତ୍ତମାନ ଓଡ଼ିଶାର ମଙ୍ଗ ଧରିଛି ବିଜେପି। ବିଜେପି ସରକାର ଆସିବା ପରେ ଦେଇଥିବା କଥା ଗୋଟି ଗୋଟି କରି ପୂରଣ କରୁଛି। ପ୍ରଥମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପରେ ଏବେ ଜୁଲାଇ 8 ତାରିଖରେ ବଡ଼ଦେଉଳର ରତ୍ନ ଭଣ୍ଡାର ଖୋଲିବା ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସବୁ ତର୍କ ବିତର୍କ ଉପରେ ବିରାମ ଲଗାଇ ରଥଯାତ୍ରା ପରଦିନ ଖୋଲିବ ରତ୍ନ ଭଣ୍ଡାରର ଗୁମର। ତେବେ ପୂର୍ବରୁ ଶେଷ ଥର ପାଇଁ 1978 ମସିହାରେ ନୀଳମଣି ରାଉତରାୟଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିବାବେଳେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ବିଭିନ୍ନ ସାମଗ୍ରୀର ଗଣତି ଏବଂ ମଣତି କରାଯାଇଥିଲା। ସେତେବେଳର ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିରର ସଂସ୍କାର ଲାଗି ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ଦ୍ୱାରା ସେ ସମୟରେ ଯେଉଁ ରିପୋର୍ଟ ଦିଆଯାଇଥିଲା ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇନାହିଁ। ପୁନଶ୍ଚ 2018 ମାର୍ଚ୍ଚ 22 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 4 ତାରିଖରେ ରତ୍ନ ଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯାଇଥିଲା। ହେଲେ ଚାବି ହଜିଯାଇଥିବା ଯୋଗୁଁ ଭିତର ରତ୍ନ ଭଣ୍ଡାର ଖୋଲାଯାଇ ପାରିନଥିଲା। ପ୍ଲାଷ୍ଟର ଖରାପ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଭିତର ରତ୍ନ ଭଣ୍ଡାର ଖୋଲିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଏସ୍ଆଇ ସୁପରିନ୍ଟେଣ୍ଡେଣ୍ଟ ଚିଠି ଲେଖିଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। 6 ବର୍ଷ ତଳେ ଅର୍ଥାତ୍ 2018 ଗଠିତ ହୋଇଥିବା ରତ୍ନ ଭଣ୍ଡାର ଯାଞ୍ଚ କମିଟି କ'ଣ ଯାଞ୍ଚ କରିଥିଲା ତାର ରିପୋର୍ଟ ମଧ୍ୟ ସାର୍ବଜନୀନ କରାଯାଇନଥିଲା, ଯାହା ଏବେ ନୂଆ ସରକାର ଆସିବା ପରେ ରିପୋର୍ଟ ହସ୍ତଗତ ହୋଇଛି, ଯେଉଁଥିରେ ରତ୍ନ ଭଣ୍ଡାରର ସ୍ଥିତି ଅତ୍ୟନ୍ତ ଶୋଚନୀୟ ବୋଲି ଜଣାପଡ଼ିଛି। ଯାହା 6 ବର୍ଷ ତଳେ ହୋଇଥିବା ଯାଞ୍ଚ ରିପୋର୍ଟ ଅନୁଯାୟୀ କାହିଁକି ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ପ୍ରଶ୍ନ ସୃଷ୍ଟି କରିଛି। ଏବେ ନୂଆ ସରକାର ଆସିବା ପରେ ଖୋଲୁଛି ରତ୍ନ ଭଣ୍ଡାର, ଏହା ସହିତ ଖୋଲିବ ରତ୍ନ ଭଣ୍ଡାରର ସବୁତକ ଗୁମର। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଦ୍ୱାଦଶ ଶତାବ୍ଦୀର ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପୁରୀ ଶ୍ରୀମନ୍ଦିରରେ ଥିବା ରତ୍ନ ଭଣ୍ଡାର ଏବେ ବି ଲୋକମାନଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ମହାପ୍ରଭୁଙ୍କର ଦୁଇଟି ରତ୍ନ ଭଣ୍ଡାର ଅଛି, ଗୋଟିଏ ଭିତର ଏବଂ ଅନ୍ୟଟି ବାହାର ରତ୍ନ ଭଣ୍ଡାର। ପ୍ରତିବର୍ଷ ରଥଯାତ୍ରା ଏବଂ ମହାପ୍ରଭୁଙ୍କ ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ବାହାର ରତ୍ନ ଭଣ୍ଡାରରୁ ରତ୍ନ ଆଭୂଷଣ ଅଣାଯାଇ ବେଶ କରାଯାଇଥାଏ, କିନ୍ତୁ ଭିତର ରତ୍ନ ଭଣ୍ଡାର ବନ୍ଦ ରହିଥିବାରୁ ସେଠାରେ କେତେ ପରିମାଣରେ ଆଭୂଷଣ ରହିଛି ତାର ସବିଶେଷ ବିବରଣୀ କାହା ପାଖରେ ନାହିଁ। ଏପରିକି ଭିତର ରତ୍ନ ଭଣ୍ଡାରରେ 7ଟି ଭଣ୍ଡାର ଘର ଥିବା କୁହାଯାଉଛି। ଭିତର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ଅତୀତରେ କ୍ୱଚିତ ଉଦ୍ୟମ ହୋଇଛି। ତଥ୍ୟ ଅନୁଯାୟୀ ନୀଳମଣି ରାଉତରାୟ 1977ରୁ 1980 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଦଶମ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କରି ସମୟରେ 1978 ମେ 13 ତାରିଖରୁ ଜୁଲାଇ 23 ମଧ୍ୟରେ ରତ୍ନ ଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକୁ ଗଣତି କରାଯାଇଥିଲା। ଏହାପରେ 1980 ମେ ମାସରେ ଅନୁଷ୍ଠିତ ରାଜ୍ୟ ବିଧାନସଭା ନିର୍ବାଚନରେ ନୀଳମଣିଙ୍କ ନେତୃତ୍ୱାଧୀନ ଜନତା ଦଳ ସରକାରର ପତନ ଘଟିଥିଲା। ଏହି ନିର୍ବାଚନରେ କଂଗ୍ରେସ ସରକାର ଗଠନ କରିଥିଲା।
କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ 1980-1999 ଯାଏଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1985 ଜୁଲାଇ 14 ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା। 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାରର ଅଳଙ୍କାର ଗଣତି ହୋଇଥିଲା, ଯେଉଁଥିରେ ବାହାର ଭିତର ଓ ଚଳନ୍ତି ରତ୍ନଭଣ୍ଡାରର ଅଳଙ୍କାର ମିଶାଇ ତାଲିକା କରାଯାଇଥିଲା। 12,831 ଭରି ପଥର ସହିତ ସୁନା ଅଳଙ୍କାର, 22,153 ଭରି ପଥର ସହିତ ରୂପା ବାସନ ପୂଜା ସାମଗ୍ରୀ ରହିଛି। ଗୋଟିଏ ଭରିର ଓଜନ 11.66 ଗ୍ରାମ ବୋଲି କୁହାଯାଉଥିବାରୁ ସେତେବେଳେ ସୁମାରୀ ହୋଇଥିବା ମୂଲ୍ୟବାନ ପଥର ସହିତ ସବର୍ଣ୍ଣ ସାମଗ୍ରୀର ଓଜନ 149 କିଲୋ 609 ଗ୍ରାମରୁ ଅଧିକ ଥିଲା। ସେହିପରି ମୂଲ୍ୟବାନ ପଥର ସହିତ ରୂପା ସାମଗ୍ରୀର ଓଜନ 258 କିଲୋ 303 ଗ୍ରାମରୁ ଅଧିକ ରହିଥିବାର ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସୁନା ଓ ରୂପାକୁ କିଲୋଗ୍ରାମ ଆକାରରେ 2023ରେ ହାଇକୋର୍ଟରେ ସତ୍ୟପାଠରେ ଦର୍ଶାଯାଇଛି। ତେବେ ସତ୍ୟପାଠରେ ଦର୍ଶାଯାଇଥିବା ରିପୋର୍ଟରେ 75 କିଲୋଗ୍ରାମ ରୂପା କମ୍ ରହିଛି। 12,831 ଭରି ସୁନାର ସମୁଦାୟ ଓଜନ ହେଉଛି 149 କିଲୋଗ୍ରାମ ଏବଂ 609 ଗ୍ରାମ। ସେହିପରି 22,153 ଭରି ରୂପାର ଓଜନ ହେଉଛି 258 କିଲୋଗ୍ରାମ 30 ଗ୍ରାମ। 2018 ମସିହାରେ ବିଧାନସଭାରେ ଆଇନ ମନ୍ତ୍ରୀ ରତ୍ନଭଣ୍ଡାର ଅଳଙ୍କାର ନେଇ ସମାନ ଉତ୍ତର ରଖିଥିଲେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠରେ ଦର୍ଶାଯାଇଛି ଯେ ରତ୍ନଭଣ୍ଡାର ଭିତରେ 149 କିଲୋ ସୁନା ଏବଂ 183 କିଲୋ ରୂପା ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।